ଏଇଠୁ ଦେଖି ଦେଇକିରି ଯାଇକିରି ହଁ ଆସିଲେ ତାର ଗୋଟେ ଭୋଜି ହେଇଥିଲା ବା ଦେଖି ଦେଇକି ଯାଇକିରି କହୁଥିଲେ ବାବା ବଢ଼ିଆ ହେଇଛି ଅନନ୍ତ ଶୟନ ସେଟା ଅନନ୍ତ ଶୟନ କୋଉଠି ଗୋଦାଟେ ଅଛି ବୋଲି କହିଲେ ତଳେ ଅଛି ଆଜ୍ଞା ତଳେ ଗୋଦାଟା ହଁ ଗଦା ଅଛି ଇଏ ଯେ ଜଗନ୍ନାଥ ଇଏ ବି ଆଉ ପଦ୍ମନାଭ ଗଦା ଅଛି ଆଉ ପଦ୍ମ ଅଛି ଏଇ ମଝିଟା କଣ ଲିଙ୍ଗଟା ଆଜ୍ଞା ସେ ଗୋଟେ ଆଉ କଟି ସଂସ୍କୃତ ଯେ ଅନନ୍ତ ଶୟନ ସେ ତା ନାଗରୁ ବି ଆଉ ପଦ୍ମ ଫୁଟଫୁଟି ବିଷ୍ଣୁ ଦେବୀ ହଁ ଏଇଠି ବ୍ରହ୍ମା ଏଇଟା ପଦ୍ମ ଫୁଲ ଫୁଟିକି ବ୍ରହ୍ମା ଆସିଛନ୍ତି ନାଇଁ ସେ ଯେଠି ବି ସେମିତି ହେଇଯାଏ ବର୍ତ୍ତମାନ ଆମକୁ ଧରିକିରି ଆଗ ସେ ଆଉ ବଢ଼େଇଗଲା ଏଠି ଡେଲି ନଡ଼ିଆ ଫଟୋ ମୋର ପଠାଗଲା ଏଠି ସବୁବେଳେ ଆଉ ଲୋକ ହଉଛନ୍ତି ଏବେ ଗୋଟେ ଆଉ 7 ଲକ୍ଷ ଥିଲେ ଲୋକ ଆସୁଛନ୍ତି ନାଇଁ ଏବେ ଆସୁଛନ୍ତି ଆଉ ନଡ଼ିଆ ଏଠି ମିଳୁଛି ମା ତାରିଣୀ ମା ଦୁଃଖ ଦୂର କରୁଛି ବୋଲିକିରି ସେମାନେ ନଡ଼ିଆ ନାଇଁ ସରସ୍ୱତୀ ପୂଜା ବୋଲିକିରି ଆଉ ଗୋଟେ 50ଟା ନଡ଼ିଆ ଏଠି ବିକା ହେଲା ଆଉ ସବୁ ଲୋକ ଖୋଜି ଗଣ୍ଡାଳୁଛନ୍ତି ମାଙ୍କର ଆଜ୍ଞାରେ ଆଉ ବିକିଛୁ ସେଟା ବିକିକରି ଆଉ 5 ଟଙ୍କା ଏକ୍ସଟ୍ରା କରି ବିକିଛୁ ଆଉ ଆଣୁ 5 ଟଙ୍କା ଅଧିକ ହେଲେ ସେ ଦୋକାନୀ ବଢ଼ିଲା ଆମକୁ ହଁ 20 ଲାଖକୁ ମିଳୁଛି ଏବେ ତ ଆଉ 25 କରି ବିକିଦେଲୁ ଆଉ ନଡ଼ିଆ ଆଣି ମାର ରଖ